ବନ୍ଧୁଗଣ, ଚଳିତ ବର୍ଷ ଦୀପାବଳିରେ 500 ବର୍ଷ ପରେ ହେବାକୁ ଯାଉଛି ଏକ ଅଦ୍ଭୁତ ମହାସଂଯୋଗ, ଯାହାର ପ୍ରଭାବରେ ଏହିସବୁ ରାଶିଗୁଡ଼ିକ ହେବେ ଅତ୍ୟନ୍ତ ଭାଗ୍ୟବାନ ଏବଂ ସେହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଚାକିରି ବ୍ୟବସାୟରେ ଖୁବ୍ ଉନ୍ନତି ମିଳିବା ସହ ଭାଗ୍ୟ ମଧ୍ୟ ଏହି ଦୀପାବଳି ଠାରୁ ଚମକି ଉଠିବ। କ'ଣ ଆପଣଙ୍କ ନାମର ରାଶି ଅଛି କି ଏହି ଭାଗ୍ୟବାନ ହେବାକୁ ଥିବା ରାଶିଗୁଡ଼ିକ ମଧ୍ୟରେ? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖିନିଅନ୍ତୁ। ତେବେ ପବିତ୍ର ଦୀପାବଳି ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମାତା ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, 31 ଅକ୍ଟୋବର 2024 ଗୁରୁବାର ଦିନ ପଡ଼ିବାକୁ ଯାଉଛି ପବିତ୍ର ଦୀପାବଳି ଏବଂ ଚଳିତ ବର୍ଷ ଏହି ଦୀପାବଳି ପର୍ବରେ ଗ୍ରହମାନଙ୍କ ମଧ୍ୟରେ ଏକ ବିରଳ ମହାସଂଯୋଗ ହେବାକୁ ଯାଉଛି। ଶନି ଓ ଗୁରୁଗ୍ରହ ଦୀପାବଳିରେ ଓଲଟା ଚଳନ କରିବେ। ଏଭଳି ସଂଯୋଗ ପ୍ରାୟ 500 ବର୍ଷ ପରେ ହେବାକୁ ଯାଉଛି, ଯାହାର ପ୍ରଭାବ ସମସ୍ତ 12 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ପଡ଼ିବା ସହ କିଛି ସ୍ୱତନ୍ତ୍ର ରାଶିର ବ୍ୟକ୍ତିବିଶେଷଙ୍କୁ ଅଦ୍ଭୁତ ଲାଭ ମଧ୍ୟ ପ୍ରାପ୍ତ କରାଇବ। ତେଣୁ ଚଳିତ ବର୍ଷ ଦୀପାବଳି ଖାସ୍ ହେବାକୁ ଯାଉଛି। ଏହାର କାରଣ ହେଉଛନ୍ତି ଶନି ଓ ଗୁରୁଗ୍ରହ। ଶନି ନିଜ ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରେ ଓଲଟା ଚଳନ କରିଛନ୍ତି। ସେହିପରି ଦେବତାଙ୍କ ଗୁରୁ ବୃହସ୍ପତି ବୃଷ ରାଶିରେ ଓଲଟା ଚଳନ କରିବେ। ଏହି ଦୁଇ ଗ୍ରହ ଦୀପାବଳିରେ ଓଲଟା ଚଳନ କରିବା ଦ୍ୱାରା ଚାକିରି ବ୍ୟବସାୟରେ ଏହି ରାଶିଙ୍କୁ ଖୁବ୍ ଉନ୍ନତି ମିଳିବା ସହ ଭାଗ୍ୟ ମଧ୍ୟ ଏହି ଦୀପାବଳି ଠାରୁ ଚମକି ଉଠିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ସମ୍ପର୍କରେ। ସିଂହ ରାଶି। ଏହି ଦୀପାବଳିରେ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଭାଗ୍ୟଶାଳୀ ଭଳି ପ୍ରମାଣିତ ହେବେ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗୁରୁ ଓ ଶନିଙ୍କ ଓଲଟା ଚଳନ ବେଶ୍ ଶୁଭଙ୍କର ହେବ। ଏମାନଙ୍କୁ ଚାକିରି ଓ ବ୍ୟବସାୟ କ୍ଷେତ୍ରରେ ଖୁବ୍ ଉନ୍ନତି ମିଳିବାକୁ ଯାଉଛି। ହଠାତ୍ ଧନଲାଭ ହେବା ସହ ଅବିବାହିତ ବ୍ୟକ୍ତିବିଶେଷଙ୍କ ବିବାହ ସ୍ଥିର ହେବ। ଦ୍ୱିତୀୟ ରାଶି ବିଛା ରାଶି। ଦୀପାବଳିର ଏହି ଅଦ୍ଭୁତ ମହାସଂଯୋଗରେ ମାଲାମାଲ ହେବେ ବିଛା ରାଶିର ବ୍ୟକ୍ତିବିଶେଷମାନେ। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଏହି ଦୀପାବଳି ଠାରୁ ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହ ଧନ ବୃଦ୍ଧି ହେବ। ଆପଣଙ୍କୁ ଏହି ଦୀପାବଳିରେ ନୂଆ ଗାଡ଼ି, ଯାନବାହନ, ସମ୍ପତ୍ତି ଆଦି କିଣିବାର ଯୋଗ ରହିଛି। ପରିବାରରେ ଆପଣଙ୍କର ହସ ଖୁସିର ବାତାବରଣ ରହିବ। ବ୍ୟବସାୟ କରୁଥିଲେ ବ୍ୟବସାୟରେ ଆପଣଙ୍କୁ ଅତ୍ୟନ୍ତ ଲାଭ ପ୍ରାପ୍ତ ହେବ। ତୃତୀୟ ଭାଗ୍ୟଶାଳୀ ରାଶି ମକର ରାଶି। ଏହି ମହାସଂଯୋଗରେ ଅତ୍ୟନ୍ତ ଧନବାନ ଓ ଲାଭବାନ ହେବାକୁ ଯାଉଛନ୍ତି ମକର ରାଶିର ବ୍ୟକ୍ତିବିଶେଷମାନେ। ମକର ରାଶି ବ୍ୟକ୍ତିବିଶେଷଙ୍କୁ ଦୁଇଟି ଗ୍ରହର ଓଲଟା ଚଳନ ଫଳରେ ଅନେକ ଧନ ଲାଭ ହେବ। ସମୟ ଅନୁଯାୟୀ ଟଙ୍କା ମଧ୍ୟ ପ୍ରାପ୍ତ ହେବ। ବ୍ୟବସାୟରେ ବଡ଼ ଚୁକ୍ତି ହେବ। ଚାକିରିରେ ପଦୋନ୍ନତି ହେବା ସହ ଅଟକିଥିବା ଧନ ମଧ୍ୟ ଆପଣଙ୍କୁ ଅତିଶୀଘ୍ର ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଦୀପାବଳିର ମହାସଂଯୋଗରେ ଭାଗ୍ୟବାନ ହେବାକୁ ଥିବା 3 ଗୋଟି ରାଶି ସମ୍ପର୍କରେ। ଯଦି ଏହି ରାଶିଗୁଡ଼ିକ ମଧ୍ୟରେ ଆପଣଙ୍କ ନାମର ରାଶି ଥିଲା, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ। ଏବଂ ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।